ମାନେ ସମସ୍ତଙ୍କୁ ରାଧେ ରାଧେ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜି ଯୋଉ ବର୍ଷା ହେଇଛି, ବର୍ଷା ହେଲା ପରେ ଗାଈ ଆମର ଆଜି ବନ୍ଧା ହେଇନାହାନ୍ତି। ଦାଦି ଆମର ସେପଟେ ଛିଡ଼ା ହେଇଛନ୍ତି, ଆଉ ଗୋଟେ ଭାଇ ଆମର ଆଜି ଛିଡ଼ା ହେଇଛନ୍ତି ଆସି ରାସ୍ତାରେ। ଆଉ ଦେଖିଥିବ ତ ବର୍ଷା ପାଗ, ଏପଟେ ଗାଈ, ଦାଦି, ଗାଈ ସବୁ ଗୁହାଳେ ବନ୍ଧା ହେଇଛନ୍ତି ନା କଣ? ଆଉ ତମେ କଣ ଦାନ୍ତ ଘଷା ହଉଛି ତମର? ଏପର୍ଯ୍ୟନ୍ତ ଦାନ୍ତ ଘଷା ସରିନି? କାମ ସରିଲା। କାମ ସରିଲା ଏବେ। ଆଉ ଏପଟେ ଇଏ ଗାଈ ସବୁ ଗୁହାଳେ ବନ୍ଧା ହେଇଯାଇଛନ୍ତି ନା କଣ? ଆଉ ଇଏ ବର୍ଷା ହଉଛି ବୋଲି ପୁରା ଦାଦା ଆମର କଣ କରିବେ ନା, ଗାଈ ସବୁ ଗୁହାଳେ ବାନ୍ଧି ନେଇଛନ୍ତି। ହାଁ? ଚିକୁନି ଟେଣ୍ଡର ଧରିବ, ଆମେ ତା ସବୁ ଫୋନ ପେ କରିବୁ ଟଙ୍କା। ମାନେ ମୁଁ ଟେଣ୍ଡର ଧରିଲେ ସେ ଗୋଟେ ଫୋନ ପେ କରିବେ। ଇଏ ଭାଇଙ୍କୁ ତ ଆପଣ ଦେଖିଥିବେ ଆଉ ସୋସିଆଲ ମିଡ଼ିଆରେ ଭାଇଙ୍କର ଭାଇରାଲ ଅଛି। ଭାଇଙ୍କୁ ଆପଣ ଜାଣିଥିବେ। ଆଉ ଇଏ ଏପଟେ ମୋ ବୋଉ ବଇଛି, ଏପଟେ ଦାଦିର ବୋଉ ବଇଛି। ଆଉ ମୁଁ ଦେଖୁନି ସେପଟେ ଯେ ଖୁଡ଼ିଙ୍କ ଆମର ଲାଜ ଲାଗୁଛି। ଖୁଡ଼ି କହିଲେ, ନାଇଁ, ମୋତେ ଏପଟେ ଦେଖାଉନି ତ। ଏପଟେ ଦାଦି ଆଜି କାମ ସାରିଲେ, ଜଲ୍ଦି ଜଲ୍ଦି ସାରି ଦେଇଛି, ଦାନ୍ତଟା ଘଷୁଛି ଅଇଖା। କାରଣ ଯେହେତୁ ବର୍ଷା ପାଗ ହେଇଛି, ସେପଟେ ସବୁ ଯାକ ନଷ୍ଟ ହେଇଯାଇଛି, ଏପଟେ ପାଣି ଗୁରାକ ହେଇଯାଇଛି। ସେ କ'ଣ କରୁଛନ୍ତି, ସବୁ ଯାକ ଗୁହାଳେ ସବୁ ଗାଈ ବାନ୍ଧି ଦେଇଛନ୍ତି। ବାତ୍ୟା ଫାତ୍ୟା ନାହିଁ ଯେ, ଗୁହାଳ ସବୁ ହେଇଯାଇଛି। ଯଦି ବାତ୍ୟା ଫାତ୍ୟା, ପବନ ଫବନ ହବ, ତା ପାଇଁ ପୁଣି ବ୍ୟବସ୍ଥା କରିବା ପଡ଼ା। କିଛି ନାହିଁ, ଆମେ ଛାତ ଘରୁ ନେଇଯିବା ଭାଇ, ଗାଈ ଛାତ ଘରକୁ ନେଇଯିବା, ସେଥିରେ କିଛି ଅସୁବିଧା ନାହିଁ। ବହୁତ ବଡ଼ ହେଇଯାଉଛି ଭିଡ଼ିଓଟା, ଏଇଠି ବ୍ଲଗ୍ଟି ଶେଷ କରୁଛି। ରାଧେ ରାଧେ।